ପୁଅ ଘର ଜୋଇଁ ହେଇ ରହିବା ପାଇଁ ଏମିତି ନିଆରା ବାହାଘର ଚାଲିଛି। ଦର୍ଶକ ବନ୍ଧୁ, କନ୍ୟା ରୋଷଣୀ ନେଇ ଆସିଛି, କନ୍ୟା ବର ଘରେ ବରକୁ ବାହା ହେଇଛି। ଶେଷରେ ବାହାଘର ସରିଲା ପରେ କନ୍ୟା ବରକୁ ନେଇ ନିଜ ଘରକୁ ଚାଲିଯାଇଛି, ଆଉ ତା ପରଠୁ ବର ସେହି ଶାଶୁଘରର ଘର ଜୋଇଁଆ ହେଇଯାଇଛି। ହଁ ଆଜ୍ଞା, କନ୍ୟାର ନାଁ ହେଉଛି ଲକ୍ଷ୍ମୀ ଆଉ ବର ହେଉଛି ବସନ୍ତ। ଲକ୍ଷ୍ମୀ ଆଉ ବସନ୍ତଙ୍କ ବାହାଘର ସ୍ଥିର ହୋଇଥିଲା। ଯେହେତୁ ଲକ୍ଷ୍ମୀଙ୍କ ବାପାଙ୍କର କୌଣସି ପୁଅ ନଥିଲେ ତଥା ଲକ୍ଷ୍ମୀଙ୍କ କୌଣସି ଭାଇ ନଥିଲେ, ସେଥିପାଇଁ ଲକ୍ଷ୍ମୀକୁ ଯିଏ ବାହା ହେବ ସିଏ ଘର ଜୋଇଁଆ ହେଇ ରହିବ ବୋଲି ଲକ୍ଷ୍ମୀଙ୍କ ବାପା ସ୍ଥିର କରିଥିଲେ। ଯେତେବେଳେ ଲକ୍ଷ୍ମୀ ଆଉ ବସନ୍ତଙ୍କ ବାହାଘର ସ୍ଥିର ହୋଇଥିଲା, ସେତେବେଳେ ଏହି କଥାକୁ ନେଇ ମଧ୍ୟ ଦୁଇ ପରିବାର ଭିତରେ ଆଲୋଚନା ହୋଇଥିଲା। ସେ ଆଲୋଚନାରେ ବରର ବାପା ତଥା ବସନ୍ତଙ୍କ ବାପା ମଧ୍ୟ ରାଜି ହୋଇଯାଇଥିଲେ। ବସନ୍ତ ବାହା ହେବ ଆଉ ବସନ୍ତ ଘର ଜୋଇଁଆ ହେଇ ଲକ୍ଷ୍ମୀଙ୍କ ଘରେ ରହିବ। ଦେଶବନ୍ଧୁ, ତାରିଖ ଧାର୍ଯ୍ୟ ହୋଇଥିଲା, ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ପରେ ପରେ ବାହାଘର ତାରିଖ ଧାର୍ଯ୍ୟ ହେଲା। ଆଉ ଟିକେ ଦେଖନ୍ତୁ, ଏଇଠି ବର ନୁହଁ ବରଂ ଓଲଟା କନ୍ୟା ବରଯାତ୍ରୀ ନେଇ ବାଜା ବାଣ ରୋଷଣୀ କରି ଏହି କାର୍ ଯୋଗେ ବର ଘରକୁ ଆସିଥିଲା। ଧୁମଧାମରେ ବରଯାତ୍ରୀ ନେଇ ଆସିବା ପରେ ବାହାଘର ଆରମ୍ଭ ହୋଇଥିଲା। ଭୋଜି ଭାତ ସବୁକିଛି କରାଯାଇଥିଲା। ବେଦୀ ଉପରେ ବରକନ୍ୟା ଲକ୍ଷ୍ମୀ ଆଉ ବସନ୍ତଙ୍କ ବାହାଘର ମଧ୍ୟ ହୋଇଥିଲା। ଦେଖୁ ଦେଖୁ ସବୁ କୁଣିଆ ମୈତ୍ର ଜମା ହେଇଥିଲେ, ଭୋଜି ଭାତ ଖାଇଥିଲେ। ନୂଆ ନୂଆ ବନିଥିବା ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ଆଉ ବସନ୍ତଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଆଉ ଦେଖୁ ଦେଖୁ ବାହାଘର ମଧ୍ୟ ସରିଥିଲା। ସୁରୁଖୁରୁରେ ସବୁକିଛି ଯେମିତି ସରିଯାଇଥିଲା। ଶେଷରେ ସମୟ ଆସିଥିଲା ବିଦାୟୀ ବେଳର। ଦର୍ଶକ ବନ୍ଧୁ, ସମସ୍ତ ବାହାଘରରେ ଆପଣ ନିଶ୍ଚୟ ଦେଖିଥିବେ କି ବାହାଘର ପରେ ପରେ କନ୍ୟା ବର ଘରକୁ ବିଦାୟ ନିଅନ୍ତି। କିନ୍ତୁ ଏଇଠି ଯେହେତୁ ପୂର୍ବରୁ ସବୁ ସ୍ଥିର ହେଇଥିଲା, ପୂର୍ବରୁ ସବୁ ଆଲୋଚନା ହେଇଥିଲା, ବସନ୍ତ କନ୍ୟା ଘରେ ଘର ଜୋଇଁ ହେଇ ରହିବ ବୋଲି ସ୍ଥିର କରାଯାଇଥିଲା, ସେଥିପାଇଁ କନ୍ୟା ବାହା ହେବା ପାଇଁ ବର ଘରକୁ ଆସିଥିଲା, ବରକୁ ବିବାହ କଲା ଆଉ ନିଜ ସାଙ୍ଗରେ ବରକୁ ନେଇ ନିଜ ଘରକୁ ଚାଲିଗଲା। ସତରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ନିଆରା ବାହାଘର ଆଜି ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏ ନିଆରା ବାହାଘରକୁ ନେଇ ସମସ୍ତେ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କନ୍ୟା ବିଦାୟୀ ହୁଏ ସେତେବେଳେ ତାକୁ ଯୌତୁକରେ ଖଟ, ଆଲମିରା, ଟିଭି, ୱାସିଂ ମେସିନ୍ ଏମିତି ଅନେକ କିଛି ଦିଅନ୍ତି। ଠିକ୍ ସେମିତି ଆଜି ବର ଘର ଲୋକ ମଧ୍ୟ ବର ହାତରେ କନ୍ୟା ଘରକୁ ଏସବୁ ଜିନିଷ ପଠାଇଛନ୍ତି ଆଉ ବରକୁ ଘର ଜୋଇଁଆ ରୂପେ କନ୍ୟା ହାତରେ ଟେକି ଦେଇଛନ୍ତି। ହଁ ଆଜ୍ଞା, ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକ ଛାମୁଡ଼ା ଗାଁରେ। ଏହି ନିଆରା ବାହାଘରକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ଲାଗି ରହିଛି। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀଙ୍କ ବାହାଘର ତେଲକୋଇ ବ୍ଲକ ଛାମୁଡ଼ା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ହୋଇଥିଲା। ରୟା ଦେହୁରୀଙ୍କ କୌଣସି ପୁଅ ନଥିବାରୁ ସେ ବସନ୍ତକୁ ନିଜ ଘର ଜୋଇଁ କରିବାକୁ ସ୍ଥିର କରିଥିଲେ। ତାହା ମଧ୍ୟ ସବୁକିଛି ଆଲୋଚନାରେ ସ୍ଥିର ହୋଇଯାଇଥିଲା। ଶେଷରେ ଏମିତି କିଛି ବାହାଘର ସରିବା ପରେ ଖଟ, ପଲଙ୍କ, ରୋଷେଇ ସାମଗ୍ରୀ ଯାହା ଯାହା ସବୁ କନ୍ୟାକୁ ଦିଆଯାଏ, ସେମିତି ଜିନିଷପତ୍ର ପୁଅ ଘର ଲୋକ ପୁଅକୁ ଦେଇ ଝିଅ ହାତରେ ବିଦା କରିଥିଲେ। ବାହାଘର କରୁଥିବା ବ୍ରାହ୍ମଣ ମଧ୍ୟ କହିଛନ୍ତି ଯେ ଜୀବନରେ ସେ ପ୍ରଥମ ଥର ଏମିତି ଗୋଟିଏ ବାହାଘର କରିଛନ୍ତି। ଯେମିତି ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥାଏ ସେମିତି ହୋଇଛି, କିନ୍ତୁ ଏ ବାହାଘର ଟିକେ ନିଆରା ହେଇଛି। କନ୍ୟା ବଦଳରେ ବର ବିଦାୟ ନେଇଛି ଆଉ ବର ଯୌତୁକ ସହିତ କନ୍ୟା ଘରକୁ ଯାଇଛି। କେଉଁଝର ଜିଲ୍ଲା ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଆ।